ଦେଖରେ ପିଲାମାନେ ବର୍ତ୍ତମାନ ଏକ ବହୁତ ବଡ଼ ନିଯୁକ୍ତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଯାଇଛି, ଯେଉଁଥିରେ କି ପଦବୀ ରହିଛି 5807। ତେବେ ଏହି 5807 ପଦବୀ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ଏଥିରେ ନିଯୁକ୍ତି ରହିଛି ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ପଦବୀରେ ନିଯୁକ୍ତି। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଥିବା ଏହି ନିଯୁକ୍ତିକୁ ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ, ମାନେ ଓଡ଼ିଶାର ପିଲାମାନେ ଏଥିପାଇଁ ଏଲିଜିବୁଲ, ଏହାକୁ ମଧ୍ୟ ଆବେଦନ କରିପାରିବେ ଯେହେତୁ ସେଣ୍ଟ୍ରାଲ ତରଫରୁ ଆସିଛି। ଦିଲ୍ଲୀ ସବଅର୍ଡିନେଟ୍ ସର୍ଭିସ ସିଲେକ୍ସନ ବୋର୍ଡ ଦ୍ୱାରା ଆପଣମାନଙ୍କୁ ଏହି ନିଯୁକ୍ତି ଦିଆଯାଉଛି। ଏହି ଅପଡେଟ୍ଟି ଆପଣମାନଙ୍କର 27/5/2021 ଅଫିସିଆଲି ଆନାଉନ୍ସମେଣ୍ଟ କରାଯାଇଛି, ଯେଉଁଥିପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତେବେ ଏହି ରିକ୍ରୁଟମେଣ୍ଟର ପ୍ରୋସେସରେ କ'ଣ ସବୁ ଇଲିଜିବିଲିଟି କଣ୍ଡିସନ ରହିଛି, କ'ଣ ସବୁ ବୟସ ସୀମା ଆବଶ୍ୟକ କରୁଛି, କେଉଁ କେଉଁ ପଦବୀରେ କେତେ କେତେ ଭ୍ୟାକେନ୍ସି ଆସିଛି, ଦରମା କେତେ ମିଳୁଛି ଏବଂ ଆପଣମାନେ ଏହି ଫର୍ମକୁ କିପରି ଆପ୍ଲାଏ କରିବେ, ସମ୍ପୂର୍ଣ୍ଣ ସୂଚନା ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଇ ରଖିବି। ତେଣୁକରି ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟି ଭଲ ଲାଗିଲେ ଦୟାକରି ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଏହି ଭିଡ଼ିଓକୁ 25 ଲାଇକ୍ ଦିଅନ୍ତୁ। 25 ଲାଇକ୍, ଯାହାକି ଏକ ଛୋଟ ଲାଇକ୍ ଅଟେ, 25 ଖଣ୍ଡ ଲାଇକ୍ ଆପଣମାନେ ଦିଅନ୍ତୁ ଏ ଭିଡ଼ିଓ ମାଧ୍ୟମରେ। ଆଉ ଏ ଭିଡ଼ିଓକୁ କମେଣ୍ଟରେ 15 କମେଣ୍ଟ ଯୋଗାଇ ରଖନ୍ତୁ, ଯାହାକି ଆପଣମାନଙ୍କର ଭଲ ଭଲ କମେଣ୍ଟ ଯାହାକି ଆପଣମାନେ କରିପାରିବେ। ଆପଣମାନଙ୍କର ଭଲ ପାଇବା ନିଶ୍ଚିନ୍ତ ଭାବେ ଆମ ଚ୍ୟାନେଲ ପ୍ରତି ବଜାୟ ରଖନ୍ତୁ। ଆମ ଚ୍ୟାନେଲ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ଜବ୍ର ଅପଡେଟ୍ ଯୋଗାଇ ରଖୁଛି, ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ଯୋଗାଇ ରଖୁଛି। ତେଣୁକରି ଆମ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ରିକ୍ରୁଟମେଣ୍ଟରେ ଆସିଛି ଆପଣମାନଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ, ଦିଲ୍ଲୀ ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ ବା ସର୍ଭିସ ସିଲେକ୍ସନ ବୋର୍ଡ ତରଫରୁ ଏଥିରେ ପଦବୀ ରହିଛି 5807, ଯେଉଁଥିପାଇଁ ଓଡ଼ିଶାର ସମସ୍ତ ପୁରୁଷ ଏବଂ ମହିଳାମାନେ ଆପ୍ଲାଏ କରିପାରିବେ। ଏଇ ଯେଉଁ ନିଯୁକ୍ତି ରହିଛି ଯାହାକୁ ଆପଣମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। 4 ଜୁନ୍ରୁ ଆରମ୍ଭ କରିକି 3 ଜୁଲାଇ ପର୍ଯ୍ୟନ୍ତ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ତେବେ ଏଥିରେ ଆବେଦନ କରିବାକୁ ହେଲେ ଆପଣମାନଙ୍କର ବୟସ ସୀମା 20 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ହୋଇଥିବା ଆବଶ୍ୟକ ରହିଛି। 20 ବର୍ଷରୁ ଅଧିକ, 32 ବର୍ଷରୁ କମ୍ ହୋଇଥିଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। SC ST OBC କାଟଗୋରୀର ପିଲାମାନଙ୍କ ପାଇଁ ବୟସ ସୀମା କୋହଳ କରାଯାଇଛି। ସେମାନେ ନିଶ୍ଚିତ ରୂପେ ଭିଡ଼ିଓଟିକୁ ଧ୍ୟାନ ଦେଇ ଦେଖି ରଖିବେ, ନଚେତ PDFଟିକୁ ଧ୍ୟାନ ଦେଇ ଦେଖି ରଖିବେ। ତେବେ ଏଥିରେ ଆପଣମାନଙ୍କର ପୋଷ୍ଟ ୱାଇଜ୍ ଯଦି ଭ୍ୟାକେନ୍ସି ଦେଖିବା, ଟୋଟାଲ ନମ୍ବର ଭ୍ୟାକେନ୍ସି ତ 5807, କିନ୍ତୁ ଇଂଲିଶ, ଉର୍ଦ୍ଦୁ, ସାଂସ୍କ୍ରିଟ, ପଞ୍ଜାବୀ, ବେଙ୍ଗଲୀ ଲାଙ୍ଗୁଏଜ୍ରେ ବି ଭ୍ୟାକେନ୍ସି ଆସିଛି। ତେବେ ଆପଣମାନଙ୍କର ଚଏସ୍ ଅନୁସାରେ ଆପଣମାନେ ଯେଉଁଥିରେ ବି ଆପ୍ଲାଏ କରିପାରିବେ, କିନ୍ତୁ ସ୍ପେସିଆଲି ଓଡ଼ିଶାରେ ଇଂଲିଶ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ୍ ଚାଲୁଥିବାରୁ ମୁଁ ଆପଣମାନଙ୍କୁ କହି ରଖିବି, ଉର୍ଦ୍ଦୁ ଏବଂ ପଞ୍ଜାବୀ ବେଙ୍ଗଲୀ ଲାଙ୍ଗୁଏଜ୍ର ମେନ୍ସନ୍ କରିନି। ଆପଣମାନେ ଚାହିଁଲେ PDFଟିକୁ ଦେଖିନେବେ, କିନ୍ତୁ ଇଂଲିଶ ଏବଂ ସାଂସ୍କ୍ରିଟ ଲାଙ୍ଗୁଏଜ୍ର ଭ୍ୟାକେନ୍ସି ଯଦି ଦେଖିବା, ତାହେଲେ ଆପଣମାନଙ୍କର ଏଠି ଟୋଟାଲ ନମ୍ବର ଭ୍ୟାକେନ୍ସି କେତେ ଆସିଛି, ମେଲ୍ କାଟଗୋରୀରେ 1029 ଇଂଲିଶ ପାଇଁ, ଫିମେଲ୍ କାଟଗୋରୀ ଇଂଲିଶ ପାଇଁ 961 ପଦବୀରେ ଭ୍ୟାକେନ୍ସି, ସାଂସ୍କ୍ରିଟ କାଟଗୋରୀ ଦେଖିଲେ ମେଲ୍ କାଟଗୋରୀ 866 ଏବଂ ଫିମେଲ୍ କାଟଗୋରୀ 1169 ପଦବୀରେ ଭ୍ୟାକେନ୍ସି ରହିଛି। ଉର୍ଦ୍ଦୁରେ ଦେଖିବା, ଉର୍ଦ୍ଦୁର ଆପଣମାନଙ୍କର ଯେଉଁ ଅଛି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଭ୍ୟାକେନ୍ସି 346 ମେଲ୍ କାଟଗୋରୀ, 571 ଫିମେଲ୍ କାଟଗୋରୀ। ଏହା ସହିତ ଆପଣମାନଙ୍କର ବହୁତ ସାରା ପୋଷ୍ଟ ରହିଛି ପଞ୍ଜାବୀ ଟିଚର ହେବା ପାଇଁ ଏବଂ ବେଙ୍ଗଲୀରେ ଟିଚର ହେବା ପାଇଁ। ଏଇ ଯେଉଁ ଟିଚର ରହିବ, ଆପଣମାନଙ୍କର ପୋଷ୍ଟ ରହିବ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, TGT ପୋଷ୍ଟ ରହିବ ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର। ତେବେ ଏହି ଯେଉଁ TGT ଯେଉଁ ପୋଷ୍ଟ, TGT ପୋଷ୍ଟ ପାଇଁ ଆପଣମାନେ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କର ଏଜୁକେସନାଲ କ୍ୱାଲିଫିକେସନ, ଯଦି ଆପଣ ଇଂଲିଶରେ BA BED କମ୍ପ୍ଲିଟ୍ କରିଛନ୍ତି, CTET କ୍ୱାଲିଫାଏଡ଼, ତାହେଲେ ଆପଣମାନେ ଏହାକୁ ଆପ୍ଲାଏ କରିପାରିବେ। ସାଲାରୀ ଆପଣମାନଙ୍କୁ 9300 ଟଙ୍କାରେ ଆରମ୍ଭ କରିକି 34000 ଟଙ୍କା ପର୍ଯ୍ୟନ୍ତ ଦରମା ଏଥିରେ ମିଳୁଛି, ଯଦି ଆପଣମାନେ ଏଥିରେ ନିଯୁକ୍ତି ପାଉଛନ୍ତି। ତେବେ ଯଦି ଆପଣମାନେ ଏହାକୁ ଆବେଦନ କରୁଛନ୍ତି, ତାହେଲେ ଓଡ଼ିଶାର ସମସ୍ତ ଜେନେରାଲ ଏବଂ OBC କାଟଗୋରୀର ପୁଅ ପିଲାମାନଙ୍କ ପାଇଁ ବା ପୁରୁଷ ପ୍ରାର୍ଥୀମାନଙ୍କ ପାଇଁ 100 ଟଙ୍କା ଆପ୍ଲିକେସନ୍ ଫିସ୍ ଲାଗୁଛି, ଯେଉଁଟାକୁ ଆପଣମାନଙ୍କୁ ନେଟ୍ ବ୍ୟାଙ୍କିଂ, କ୍ରେଡିଟ୍ କାର୍ଡ଼ କିମ୍ବା ଡେବିଟ୍ କାର୍ଡ଼ ମାଧ୍ୟମରେ ପୈଠ କରିବାକୁ ପଡ଼ିବ। SC ST PWD ଏବଂ ମହିଳା, ସବୁ କାଟଗୋରୀର ମହିଳା ପ୍ରାର୍ଥୀମାନେ ଏବଂ ଏକ୍ସ ସର୍ଭିସ୍ମାନଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ, ମାଗଣାରେ ଆପଣମାନେ ଏହି ଫର୍ମକୁ ଆବେଦନ କରିପାରିବେ। ସିଲେକ୍ସନ୍ ପ୍ରୋସିଜିଅର୍, ଆପଣମାନଙ୍କର Tier 1 ଏକ୍ଜାମ୍ ରହିବ, Tier 2 ଏକ୍ଜାମ୍ ରହିବ, ତାପରେ ଆପଣମାନଙ୍କୁ ଚୟନ କରାଯିବ, ଯେଉଁମାନେ ନିଯୁକ୍ତି ପାଇବେ ସେମାନଙ୍କୁ ନିଯୁକ୍ତି ଦିଆଯିବ। ଏଥିରେ ଯେଉଁ ଲାଙ୍ଗୁଏଜ୍ ଆସିବ ଏକ୍ଜାମ୍ରେ, ଲାଙ୍ଗୁଏଜ୍ ଯେଉଁ ଲାଙ୍ଗୁଏଜ୍ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ରେ ଆପଣଙ୍କର କୋଶ୍ଚିନ୍ ପ୍ୟାଟର୍ନ ଆସିବ, ଆପଣମାନେ ଏଇ ଇଂଲିଶ ଏବଂ ହିନ୍ଦୀ ଲାଙ୍ଗୁଏଜ୍ରେ ଏକ୍ଜାମ୍ ଦେଇପାରିବେ। ତେବେ ଆବେଦନ କରିବାକୁ ହେଲେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରନ୍ତୁ, ନୋଟିଫିକେସନ୍ ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପ୍ସନ୍ ପ୍ରୋଭାଇଡ଼୍ କରିଦେବି, ନୋଟିଫିକେସନ୍ଟିକୁ ଡିଟେଲ୍ସରେ ପଢ଼ନ୍ତୁ ଏବଂ 4 ଜୁନ୍ରୁ ଆରମ୍ଭ କରିକି 3 ଜୁଲାଇ ଭିତରେ ଆପଣମାନେ ଏହି ଫର୍ମକୁ ଅନଲାଇନ୍ରେ ଆବେଦନ କରିନିଅନ୍ତୁ, ଏହା ମୋର ରିକ୍ୱେଷ୍ଟ। ଆଉ ହଁ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କର କୌଣସି ଡାଉଟ୍ ରହିଯାଉଛି, ତାହେଲେ ଆପଣମାନେ ନିଶ୍ଚିନ୍ତ ରୂପେ ଆମକୁ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମ୍ରେ ଜଏନ୍ କରିପାରିବେ। ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ୍ ଗ୍ରୁପ୍ର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ ବୋର୍ଡ଼ରେ ପ୍ରୋଭାଇଡ଼୍ କରିନେବି। ଆପଣମାନଙ୍କ ପାଇଁ ଏହି ନିଯୁକ୍ତି ଯାହାକି ବହୁତ ବଡ଼ ନିଯୁକ୍ତି, 5807 ପଦବୀ, ଯଦି ଆପଣମାନେ ଏହାକୁ ଆବେଦନ କରୁଛନ୍ତି, ତାହେଲେ ତ ବହୁତ ବଡ଼ ବେଟର୍ କାମ ରହିବ ଆପଣମାନଙ୍କ ପାଇଁ। କିନ୍ତୁ ଯଦି ଆବେଦନ କରୁନାହାନ୍ତି, ତାହେଲେ ଆପଣମାନଙ୍କୁ କହି ରଖିବି, ଏଇଟା ଆପଣମାନଙ୍କର ମୂର୍ଖତା ଏବଂ ବୋକାମିର ପରିଚୟ ରହିବ। ତେଣୁକରି ନିଶ୍ଚିନ୍ତ ରୂପେ ଆବେଦନ କରନ୍ତୁ, ମୂର୍ଖତାର ଶିକାର ହୁଅନ୍ତୁ ନାହିଁ। ଏଇଭଳି ନିଯୁକ୍ତି ବାରମ୍ବାର ଆସିବ ନାହିଁ, ଯାହା ବି ଆସିବ ଥରେଟିଏ ଆସିବ, ଆଉ ଆପଣମାନଙ୍କୁ ଏହାକୁ ହାସଲ କରିବାର ଅଛି। ତ
फ्रेंड्स डिटेल्स आपको इनफर्मेशन दे गवर्नमेंट ऑफ दिल्ली तरफ सेंट्रल गवर्नमेंट जॉब टी जहाँकि आपं आज 5807 पदवीर निजुक्ति जहाँ को बर्तमान भिडियो मुझान सहित सेयर करी बर्तमान अपडेट आपको किपर लगे निश्चित रूप कमेंट सेक्शन में कमेंट करके आमको जनइबे ए भिडियो जपरिक मुझे रखी 25 लाइक 25 कमेंट नचे 15 कमेंट करे जहाँकि आम चैनल प्रति बहुत आवश्यक करें आपर भल पाइबा तेज आज वीडियो को यही रखा नमस्कार जय जगन्नाथ।